କଲେଜ କ୍ୟାମ୍ପସରେ ମଦର ମେହଫିଲ, ସିଗାରେଟ୍ ଧୂଆଁରେ ଅଣନିଶ୍ୱାସୀ ହେଉଛି ଶିକ୍ଷାର ମନ୍ଦିର। ଦୃଶ୍ୟ ପୁରୀର ଏକ ଅଗ୍ରଣୀ ସରକାରୀ ଶିକ୍ଷାନୁଷ୍ଠାନର, ଯେଉଁଠାରେ କଲେଜ କ୍ୟାମ୍ପସରେ ଓପନ୍ ବାର୍ ଖୋଲିଛନ୍ତି ଛାତ୍ର। କାନ୍ଧରେ ବ୍ୟାଗ୍ ପଡ଼ିଛି, ହାତରେ ଅଛି ମଦ ଗ୍ଲାସ୍ ଆଉ ସିଗାରେଟ୍। ଯେଉଁ ବୟସରେ ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ଛାତ୍ର ହାତରେ ଧରିଛନ୍ତି ମଦ ବୋତଲ। କଲେଜ କ୍ୟାମ୍ପସରେ ମଦର ମେହଫିଲ, ସିଗାରେଟ୍ ଧୂଆଁରେ ଅଣନିଶ୍ୱାସୀ ଏସ୍ସିଏସ୍ କଲେଜ। ଦୃଶ୍ୟ ପୁରୀ ଏସ୍ସିଏସ୍ ଅଟୋନମସ୍ କଲେଜର। କଲେଜ କ୍ୟାମ୍ପସ ଭିତରେ ଖୋଲିଛି ଯେପରି ଠିପି ଖୋଲା ମଦ ଦୋକାନ। ପେଗ୍ ପରେ ପେଗ୍ ମଦ ପିଆ ଚାଲିଛି, ଆଉ ପ୍ରତି ପେଗ୍ ପରେ ଛାତ୍ର ଟାଣୁଛନ୍ତି ସିଗାରେଟ୍। ଦୃଶ୍ୟ ଆପଣଙ୍କୁ ବିବ୍ରତ କରୁଥାଇପାରେ, ଓ ଅଭିଭାବକମାନେ ପିଲାଙ୍କ ଭବିଷ୍ୟତ ଏଭଳି ନଷ୍ଟ ହେଉଥିବା ଚିନ୍ତାରେ ପକାଉଥାଇପାରେ। ତେବେ ଏହା ସତ, ଗୋଟେ ପଟେ ଚାଲିଛି ପାଠପଢ଼ା, ଅନ୍ୟପଟେ ବସିଛି ମଦର ଆସର। କନକ ନ୍ୟୁଜ୍ ନିକଟରୁ ଏହି ଘଟଣା ଜାଣିବା ପରେ ଶୁଣନ୍ତୁ କଣ କହୁଛନ୍ତି କଲେଜ ଅଧ୍ୟକ୍ଷ। ଖବର ସେମିତି ଆସୁଛି ଯେ ଗୋଟା ଭାରି ଦୁଃଖଦାୟକ ବିଷୟ, ଯେ ପିଲାମାନେ ତାଙ୍କର ୟୁନିଫର୍ମ ବି ଏମିତି ଖରାପ କାମରେ ଲିପ୍ତ ରହୁଛନ୍ତି। ତଥାପି ଆମ ତରଫରୁ ଆମେ ଚେଷ୍ଟା କରୁଛୁ ଯେ ଆମର ଗୋଟେ ଇଣ୍ଟରନାଲ୍ ସ୍କ୍ୱାଡ୍ କରିକିରି ମଝିରେ ମଝିରେ ବୁଲିବେ। ଏହି ବୟସରୁ ଯେଉଁମାନେ ଦେଶର ଭବିଷ୍ୟତ ମଦ ମାଂସରେ ଯଦି ତାଙ୍କର ଭବିଷ୍ୟତଟାକୁ ଆପଣ କିଣିନେବେ, ତାହେଲେ ଦେଶର ଭବିଷ୍ୟତ ଅନ୍ଧକାର। ଯଦି ଏବେଠୁ ଛାତ୍ରମାନେ ଏଭଳି ବିକ୍ରି ହେବେ, ତାହେଲେ ଆଗାମୀ ଦିନରେ ଦେଶର ଭବିଷ୍ୟତ ବିକ୍ରି ହେଇଯିବ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ସରକାର ଏବଂ ସରକାରୀ ଛାତ୍ର ସଂଘ, ଏବଂ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୂର୍ବରୁ ସି ବିଚ୍ରେ ଖୋଲାଖୋଲି ମଦ ପିଆକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିବା ବେଳେ ଏବେ ଛାତ୍ରଙ୍କ ଓପନ୍ ବାର୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ କଲେଜରେ ସିସିଟିଭି ନ ଲଗାଇବା ଓ ସୁରକ୍ଷା ପାଇଁ ଆବଶ୍ୟକ ପରିମାଣର କର୍ମଚାରୀ ମୁତୟନ ନ କରିବା ଯୋଗୁଁ ଏଭଳି ଘଟିବା ଛାତ୍ର ମହଲରୁ କୁହାଯାଇଛି। ସେପଟେ ଶିକ୍ଷାନୁଷ୍ଠାନ ଭଳି ସ୍ଥାନରେ ଅଣଛାତ୍ରଙ୍କ ସହ ମିଶି ଛାତ୍ରଙ୍କର ଏଭଳି ମଦ୍ୟପାନ କରିବା ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ବାହାର ପିଲାଙ୍କ ଯୋଗୁଁ କଲେଜ ପିଲା ବି ନଷ୍ଟ ହେଉଛନ୍ତି, ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ କଲେଜର କିଛି ଦାୟିତ୍ୱ ରହିଛି ଯୋଉଟାକି ସେମାନେ କରୁନାହାନ୍ତି। ରାଜ୍ୟର ପୁରୁଣା ଓ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଏସ୍ସିଏସ୍ କଲେଜର ପରିଚୟ ରହିଛି। ଅନେକ ପ୍ରସିଦ୍ଧ ଓ ସଫଳ ବ୍ୟକ୍ତିତ୍ୱଙ୍କୁ ତିଆରି କରିଛି ଏହି କଲେଜ। ଏବେ ଏହି ମଦ ପିଇବା ଘଟଣା କଲେଜର ଛବିକୁ ଖରାପ କରିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି ଉଠିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।